ଭଞ୍ଜନଗର ପୋଲିସ ଶୁକ୍ରବାର ରାତିରେ ବେଲଗୁଣ୍ଠା ରାସ୍ତାରେ ଯାନବାହନ ଯାଞ୍ଚ କରୁଥିବା ବେଳେ ଜଣେ ଦୁର୍ଦ୍ଦାନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଅଭିଯୁକ୍ତ ହେଲେ କାଳିପଲ୍ଲୀର ପବିତ୍ର ନାୟକ। ପୋଲିସ ତାଠାରୁ ଗୋଟିଏ ବନ୍ଧୁକ, 4ଟି ଜୀବନ୍ତ ଗୁଳି, ଗୋଟିଏ ଖଣ୍ଡା, ଗୋଟିଏ ମୋବାଇଲ ଫୋନ୍, 300 ଟଙ୍କା ସମେତ ଗୋଟିଏ ବାଇକ୍ ଜବତ କରିଛି। ଶନିବାର ପବିତ୍ରକୁ ଭଞ୍ଜନଗର କୋର୍ଟ ଚାଲାଣ କରାଯାଇଛି। ପବିତ୍ରଙ୍କ ନାମରେ ଭଞ୍ଜନଗର ଓ ଗାଙ୍ଗପୁର ଥାନାରେ ପୂର୍ବରୁ 7ଟି ମାମଲା ରହିଛି। ସୂଚନାଯୋଗ୍ୟ ଯେ ଗତକାଲି ରାତିରେ ଭଞ୍ଜନଗର ଥାନା ଏସ୍ଆଇ ଜ୍ୟୋତ୍ସ୍ନାମୟୀ ସାହୁ ଅନ୍ୟମାନେ ବେଲଗୁଣ୍ଠା ରୋଡ୍ ବରଙ୍ଗ ନାଳଠାରେ ଯାନବାହନ ଯାଞ୍ଚ କରୁଥିଲେ। ଏହି ସମୟରେ ବେଲଗୁଣ୍ଠା ଆଡ଼ୁ ଭଞ୍ଜନଗର ଅଭିମୁଖେ ଆସୁଥିବା ପବିତ୍ର ପୋଲିସକୁ ଦେଖି ଦ୍ରୁତ ଗତିରେ ଖସି ଚାଲି ଯାଉଥିଲା। ତେବେ ପୋଲିସ ପବିତ୍ରକୁ ପିଛା କରି କାବୁ କରିବାରେ ସକ୍ଷମ ହୋଇଥିଲା ବୋଲି ଥାନା ଅଧିକାରୀ କୁମର ମୁଦୁଲି ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ତେଜ ଓଡ଼ିଶା।